ଯେତେବେଳେ ବାଇକଟା ତ ଇଏ କରିବୁ ଭିଡ଼ିଓ କରିଦେବୁ ହେଲା ଭିଡ଼ିଓ କରିଦେ ସେଟା ଆରମ୍ଭ କରିବୁ। ଭାରତ ମାତା କି ଜୟ। ଜୟ। ଆଜି 3 ନମ୍ବର ମଣ୍ଡଳରେ ସମାପନ ଦିବସ ପାଳନ କରାଯାଉଛି। 11, 12, 2 ଦିନ ଧରି ସାରା ଭାରତ ବର୍ଷରେ ସବୁ ମଣ୍ଡଳରେ ଏହା ପାଳନ କରାଯାଉଛି। ସମାପନ ଦିବସ କାହିଁ କୁହାଯାଉଛି? ସମାପନ ଦିବସ ଏଇଥିପାଇଁ କୁହାଯାଉଛି, ପାର୍ଟି କହିଛି ଯେଉଁମାନେ ଏଠି ଆପଣ ଦେଖୁଛନ୍ତି 3ଟି ଫଟୋ ଅଛି। ପ୍ରଥମ ଫଟୋ ହେଉଛି ଭାରତ ମାତାଙ୍କର, ଦ୍ୱିତୀୟ ଫଟୋ ହେଉଛି ଶ୍ୟାମପ୍ରକାଶ ମୁଖାର୍ଜୀଙ୍କର, ତୃତୀୟ ଫଟୋ ହେଉଛି ଦୀନଦୟାଲ ଉପାଧ୍ୟାୟଙ୍କର। ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଖୁସିରେ କାର୍ଯ୍ୟକ୍ରମ ସମସ୍ତ କର୍ମୀ ଭାରତୀୟ ଜନତା ପାର୍ଟିର ଜାଣିବା ଦରକାର ଦୀନଦୟାଲ ଉପାଧ୍ୟାୟ କିଏ। ତାଙ୍କ ଭାରତ ବର୍ଷ ସବୁଠି ଅନୁକୂଳ ଆଜି 2 ଦିନ ଧରି ଏସବୁ ସଭା ସମିତି ଭଲ ମନ୍ଦ କହୁଛି କାହିଁକି କିନ୍ତୁ ହେଉଛି କାହିଁକି ଆପଣ ସାମ୍ପ୍ର ମୁଖାର୍ଜୀ ଜାଣିଛନ୍ତି ଜନସଂଘର ପ୍ରଥମ ପ୍ରତିଷ୍ଠାତା ଯେ କାରଣ ମସିହାରେ ଯେତେବେଳେ ପ୍ରତିଷ୍ଠା କରାଗଲା ସେତେବେଳେ ଦୀନଦୟାଲ ଉପାଧ୍ୟାୟ 1916 ମସିହା ଜନ୍ମଗ୍ରହଣ ଅତି ଗରିବ ପରିବାର। ତାଙ୍କର ବାପା 2.5 ବର୍ଷରେ ମରିଥିଲେ, ମାତା 7 ବର୍ଷରେ ମରିଥିଲେ। ମାମୁଁ ଘରେ ସେ ବଢ଼ିଥିଲେ, ପାଠ ବହୁତ ଭଲ ପଢ଼ୁଥିଲେ। ଆପଣଙ୍କର ପାଠ ଇଣ୍ଟରମିଡ଼ିଏଟ୍ ପାସ୍ କଲେ, ଇଏ ପାସ୍ କଲେ, MA ପାସ୍ କଲେ, କଷ୍ଟ ଭିତରେ ସେତେବେଳେ 1937 ସେ RSS ଯୋଗ ଦେଲେ। ରାଷ୍ଟ୍ର ପାଇଁ ତାକୁ ଯେତେବେଳେ ତାଙ୍କର ମାଷ୍ଟର ଡିଗ୍ରୀ ପଚାରିଥିଲା, ତାଙ୍କ ବନ୍ଧୁ ପଚାରିଥିଲେ କି ତାଙ୍କୁ ପ୍ରଭାବ କରିଥିଲେ, ତାଙ୍କୁ ସାହାଯ୍ୟ କରୁଥିଲେ, ତ କ'ଣ ଚାହୁଁଛ ଆସିବା ଚାହୁଁଛୁ ରାଷ୍ଟ୍ର କାମ କରିବାକୁ ଚାହୁଁଛୁ। ପ୍ରଶାସନିକ ସେବାର ଉତ୍ତରପ୍ରଦେଶ ପ୍ରଥମ ଶ୍ରେଣୀ ଅଧିକାର କଲା ପରେ ସରକାର ରାଷ୍ଟ୍ର ନିର୍ମାଣ ତ୍ୟାଗ ଉତ୍ସର୍ଗ ତାଙ୍କର ଭାଇ ନଥିଲା, ଭଉଣୀ ନଥିଲା, କେହି ନଥିଲେ। ସେ ବାହା ବି ତ ହେଇନାହାନ୍ତି। ବାପା ମା ଭଉଣୀ ଭାଇ ସମସ୍ତଙ୍କୁ ତ୍ୟାଗ କଲା ପରେ ସେ ତାଙ୍କର ଜୀବନ ଯାକ ଏଇ ଉତ୍ସର୍ଗିତ ରାଷ୍ଟ୍ର ନିର୍ମାଣ ଉତ୍ସର୍ଗିତ କାର୍ଯ୍ୟରେ ମଲା ପର୍ଯ୍ୟନ୍ତ